ରଚନା ଧନ୍ଦାମୂଳକ ଶିକ୍ଷା ବା ବୈଷୟିକ ଶିକ୍ଷା। ବର୍ତ୍ତମାନ ଭାରତରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଆଜିର ଡିଗ୍ରୀଧାରୀ ଛାତ୍ର ପରବର୍ତ୍ତୀ ସମୟରେ କୌଣସି ବୃତ୍ତି ନ ପାଇ ନିଜ ପରିବାର ତଥା ସମାଜ ପାଇଁ ବୋଝ ପାଲଟି ଯାଉଛି। ଏହି ପଢ଼ୁଆ ଛାତ୍ର ପରବର୍ତ୍ତୀ ସମୟରେ କେମିତି ନିଜେ ଚଳିବ, ସେଥିପାଇଁ ତା ମୁଣ୍ଡରେ ବଜ୍ରପାତ ହୋଇଯାଉଛି। ପ୍ରତ୍ୟେକ ସମସ୍ୟାର ସମାଧାନ ପରି ଆଜିର ଦୁନିଆରେ ଏହି ଧନ୍ଦାମୂଳକ ଶିକ୍ଷା ସମସ୍ତ ଯୁବପିଢ଼ିଙ୍କ ପାଇଁ ଏକ ବରଦାନ ସଦୃଶ ଆବିର୍ଭାବ ହୋଇଛି। ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ? ଧନ୍ଦାମୂଳକ ଶିକ୍ଷା ହେଉଛି ସେହି ପ୍ରଶିକ୍ଷଣ ଯାହାକି କୌଣସି ଚାକିରି, ବାଣିଜ୍ୟ ତଥା ଅନ୍ୟ କୌଣସି ବୃତ୍ତି କରିବାର ସୁଯୋଗ ଦେଇଥାଏ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାକିରି କାର୍ଯ୍ୟ ପାଇଁ ଶିକ୍ଷା ପ୍ରଦାନ କରିଥାଏ। ପର୍ଯ୍ୟଟନ, ଖାଦ୍ୟ ଓ ପାନୀୟ, କମ୍ପ୍ୟୁଟର ନେଟୱାର୍କିଂ, ବ୍ୟାଙ୍କିଂ ଓ ଫାଇନାନ୍ସ, ଫ୍ୟାଶନ ଡିଜାଇନିଂ ଏବଂ ଆହୁରି ଅନେକ କ୍ଷେତ୍ରରେ ଦକ୍ଷତା ହାସଲ କରିବାର ସୁଯୋଗ ଦେଇଥାଏ। ବିଦ୍ୟାର୍ଥୀମାନେ ଉଲ୍ଲେଖିତ କ୍ଷେତ୍ର ମଧ୍ୟରୁ ପସନ୍ଦୀୟ ବିଷୟ ଚୟନ କରି ବେକାରୀ ପଦବାଚ୍ୟରୁ ମୁକ୍ତ ରହି ରୋଜଗାରକ୍ଷମ ହୁଅନ୍ତି। ଧନ୍ଦାମୂଳକ ଶିକ୍ଷାର ଆବଶ୍ୟକତା। ଆଜିର ଦ୍ରୁତଗତିର ଜୀବନ ଏବଂ ପ୍ରତିଯୋଗିତାମୂଳକ ଦୁନିଆରେ ଜଣେ ଭଲ ଚାକିରି ଖୋଜିବା ବାସ୍ତବରେ କଷ୍ଟକର। ଡିଗ୍ରୀଧାରୀ ଛାତ୍ର ଚାକିରି ନ ପାଇ ବେକାରୀ ଭାବରେ ପ୍ରତିଷ୍ଠା ଅର୍ଜନ କରୁଛି। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଧନ୍ଦାମୂଳକ ଶିକ୍ଷା ଲାଭ କରିବା ଗୁରୁତ୍ୱ ବହନ କରେ। ଯେଉଁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ୟାବହାରିକ ଦକ୍ଷତା ହାସଲ କରନ୍ତି, ସେମାନେ ସାକ୍ଷାତକାର ତଥା ଚାକିରିରେ ଅଧିକ ଆତ୍ମବିଶ୍ୱାସ ରଖିଥାନ୍ତି। ବିଫଳତା ସତ୍ତ୍ୱେ ମଧ୍ୟ ନିଜ ମନୋବଳ ନ ଭାଙ୍ଗି ଦୃଢ଼ତାର ସହ ନିଜ ଗୋଡ଼ରେ ନିଜେ ଠିଆ ହୋଇଥାନ୍ତି। ଧନ୍ଦାମୂଳକ ଶିକ୍ଷା ଭବିଷ୍ୟତ ଗଢ଼ିବାରେ ମଧ୍ୟ ଲୋକପ୍ରିୟତା ହାସଲ କରିଥାଏ। ଏହା ଭବିଷ୍ୟତ ଲକ୍ଷ୍ୟରେ ସ୍ପଷ୍ଟ ମାର୍ଗ ପ୍ରଦାନ କରେ। ଏହି ଶିକ୍ଷା ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଚାକିରି ପାଇଁ ପ୍ରସ୍ତୁତ କରିଥାଏ। ଧନ୍ଦାମୂଳକ ଶିକ୍ଷା ଯୁବକମାନଙ୍କୁ ପ୍ରାକ୍ଟିକାଲ ଜ୍ଞାନ ହାସଲ କରିବାରେ ସାହାଯ୍ୟ କରେ। ବିବିଧ ବୃତ୍ତିର ଆଧୁନିକ ପଦ୍ଧତି ଅନୁଭବ କରିବାରେ ସହାୟକ ହୁଏ। ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଧନ୍ଦାମୂଳକ ଶିକ୍ଷା ଲାଭ କରି କାର୍ଯ୍ୟ ପାଇଁ ଅଭିଜ୍ଞତା ହାସଲ କରିଥାନ୍ତି। ଚାଷରୁ ଆରମ୍ଭ କରି ଚାକିରି ତଥା ବାଣିଜ୍ୟ ବ୍ୟବସାୟ ପର୍ଯ୍ୟନ୍ତ ସେମାନେ ନିଜକୁ କର୍ମଯୋଗୀ ରୂପେ ଗଢ଼ିପାରନ୍ତି। ବିଭିନ୍ନ ପନିପରିବା ଚାଷ, ମାଛ ଚାଷ, ସିଲେଇ କାମ, ମହୁ ଚାଷ, ଗୋପାଳନ ଇତ୍ୟାଦିରେ ଦକ୍ଷତା ହାସଲ କରିପାରନ୍ତି। କେଉଁ ଚାଷ ପାଇଁ କେଉଁ ମାଟି ଦରକାର, କେଉଁ ଚାଷ କେଉଁ ସମୟରେ କରିବାକୁ ହୁଏ, ସେହି ଉପରେ ମଧ୍ୟ ଅଭିଜ୍ଞତା ପାଆନ୍ତି। ବ୍ୟାଙ୍କ, ଫାଇନାନ୍ସ, କମ୍ପ୍ୟୁଟର, ନେଟୱାର୍କ ମାର୍କେଟିଂ ଭଳି ଅନେକ କାର୍ଯ୍ୟକ୍ଷେତ୍ର ପାଇଁ ମଧ୍ୟ ଦକ୍ଷତା ହାସଲ କରିଥାନ୍ତି। ବୈଦ୍ୟୁତିକ ଜିନିଷ ନିର୍ମାଣ ତଥା ମରାମତି କାରିଗରୀ କ୍ଷେତ୍ର ପାଇଁ ପିଲାମାନେ ଏହି ଶିକ୍ଷା ଲାଭ କରିପାରନ୍ତି। ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ। ନୂଆ ଶିକ୍ଷାନୀତି ଅନୁଯାୟୀ ଶ୍ରେଣୀ 6ରୁ ଦ୍ୱାଦଶ ପର୍ଯ୍ୟନ୍ତ ଏହି ଧନ୍ଦାମୂଳକ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନଙ୍କୁ ପାଠ୍ୟପୁସ୍ତକ ବିଷୟ ସହ ଧନ୍ଦାମୂଳକ ଶିକ୍ଷା ହାସଲ କରିବାର ସୁଯୋଗ ଦିଆଯାଉଛି। ବିଦ୍ୟାଳୟରେ ପାଠ ପଢ଼ିବା ସହ ଅନ୍ୟାନ୍ୟ ଶିକ୍ଷଣୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି। 2018 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିଲ୍ ଅନ୍ ହ୍ୱିଲ୍ସ ଯୋଜନା ସାମଗ୍ରିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଗଲା। ଏହାଦ୍ୱାରା ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ, ମୋବାଇଲ ମରାମତି, ନେଟୱାର୍କିଂ, ବାଣିଜ୍ୟ, ବୈଦ୍ୟୁତିକ ଉପକରଣର ଚାଳନା ଇତ୍ୟାଦି ଉପରେ ଶିକ୍ଷା ଦିଆଯାଉଛି। ସରକାରଙ୍କ ଦ୍ୱାରା ସୁସଜ୍ଜିତ କୌଶଳ ରଥ ବିଦ୍ୟାଳୟଗୁଡ଼ିକୁ ଭ୍ରମଣ କରି ପିଲାମାନଙ୍କୁ ଅନେକ କ୍ଷେତ୍ରରେ ନୂତନ ଧାରଣା ଦେବା ସହ ସେମାନଙ୍କୁ ଆଧୁନିକ ଯନ୍ତ୍ରପାତି ପ୍ରତି ଆକୃଷ୍ଟ କରୁଛି। ଏହି ରଥ ପିଲାମାନଙ୍କୁ ଡ୍ରୋନ୍ ଚାଳନା, ଗାଡ଼ି ଚାଳନା ଇତ୍ୟାଦି ଉପରେ ଧାରଣା ଦେଉଛି। ଉପସଂହାର। ଛାତ୍ରଛାତ୍ରୀଙ୍କୁ ଏହି ଧନ୍ଦାମୂଳକ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଜନସମାଜ ଭଲ ଭାବେ ହୃଦବୋଧ କରିସାରିଛନ୍ତି। ଆମ ସରକାର ମଧ୍ୟ ସମସ୍ତ ଲକ୍ଷ୍ୟ ହାସଲ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ଶିଳ୍ପୋଦ୍ୟୋଗ ପରି ଅନେକ ସଂଗଠନ ମଧ୍ୟରେ ସହଯୋଗ ରହିଲେ ଧନ୍ଦାମୂଳକ ଶିକ୍ଷାର ଅଭୀଷ୍ଟ ହାସଲ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ଫର୍ ୱାଚିଂ।